ହ୍ୟାଲୋ, ନମସ୍କାର। ଆପଣ ଶୁଣୁଛନ୍ତି ରେଡ଼ିଓ ଓଡ଼ିଶା। ସମସ୍ତ ଶ୍ରୋତାଙ୍କୁ ଅନେକ ଅନେକ ସ୍ୱାଗତ। ହଁ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ ଆଉ ପ୍ରେମ ନୈସର୍ଗିକ। ଏଥିରେ ନା ସୀମା ଥାଏ, ନା କିଛି ବାଧା। କ'ଣ ଠିକ୍ କହିଲି ତ? ଆଜି ହେଉଛି ପ୍ରେମର ଦିନ ବା ଏମିତି କହିପାରିବା, ଆଜି ହେଉଛି ସମସ୍ତ ପ୍ରେମିକମାନଙ୍କର ଦିନ, ଭ୍ୟାଲେଣ୍ଟାଇନ୍ସ ଡେ। ଗୋଲାପ ଦିଆ ନିଆଠୁ ଆରମ୍ଭ ହୋଇଥିବା ଏହି ସପ୍ତାହର ଆଜି ହେଉଛି ଶେଷ ଦିନ। ଆଜିର ଦିନକୁ ସେଲିବ୍ରେଟ୍ କରିବା ପାଇଁ ସମସ୍ତଙ୍କ ମନରେ ବହୁତ ହି ଏକ୍ସାଇଟମେଣ୍ଟ ଥାଏ। ଆଜି ସମସ୍ତ ପ୍ରେମୀମାନେ ପାଇବେ ତାଙ୍କ ପ୍ରେମର ନୂଆ ପରିଭାଷା। ପୁଣି ଆଉ କେତେଜଣ ଆଜି ପାଲଟି ଯିବେ ସମ୍ପୂର୍ଣ୍ଣ ଅଜଣା। ସତରେ ମନରେ କେତେ ଦ୍ୱନ୍ଦ୍ୱ ନେଇ ବସିଥିବେ ପ୍ରେମିକଟିଏ। ଆଉ ତା ସହ ପ୍ରେମିକମାନେ ତାଙ୍କ ପ୍ରିୟା ପାଇଁ କରିଥିବେ ନାନା ପ୍ରକାରର ଆୟୋଜନ। ଆଜିର ଦିନରେ ନିଜର ସାଥୀ ସହ ନିଆରା ଅନୁଭୂତି ସାଉଁଟିବେ ପ୍ରତିଟି ପ୍ରେମ ଚଢ଼େଇ ବା ଲଭ୍ ବର୍ଡସ୍ ମାନଙ୍କ ଭିତରେ ରହିଥାଏ ଅନେକ ଉତ୍ସାହ। ଆଜିର ଦିନରେ ନିଜର ସାଥୀ ସହ ନିଆରା ଅନୁଭୂତି ସାଉଁଟିବାକୁ ପ୍ରତିଟି ପ୍ରେମ ଚଢ଼େଇ ବା ଲଭ୍ ବର୍ଡସ୍ ମାନଙ୍କ ଭିତରେ ରହିଥାଏ ଅନେକ ଉତ୍ସାହ। ଆଧୁନିକତାର ସ୍ପର୍ଶରେ ଭ୍ୟାଲେଣ୍ଟାଇନ୍ସ ଡେକୁ ଯୁବବୁଢ଼ୀ ଦେଇଛନ୍ତି ନୂଆ ପରିଚୟ। ଆପଣମାନେ ମଧ୍ୟ ଆଜିର ଦିନଟିକୁ ବହୁତ ହି ସୁନ୍ଦର ଭାବରେ ସେଲିବ୍ରେଟ୍ କରନ୍ତୁ ଏବଂ ଅନେକ ଏନ୍ଜୟ କରନ୍ତୁ। ପ୍ରେମର ବାର୍ତ୍ତା ସହ କାର୍ଡ଼, ଫୁଲ କିମ୍ବା ଚକୋଲେଟ୍ ସହ ଗିଫ୍ଟ ଦେଇ ଅନ୍ୟ ଜଣଙ୍କୁ ନିଜର ମନ କଥା କୁହନ୍ତୁ। ଏହାକୁ ଆହୁରି ମେମୋରେବଲ୍ ବନାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ପୁଣି ଥରେ। ଶୁଣୁଥାନ୍ତୁ ରେଡ଼ିଓ ଓଡ଼ିଶା।